हे गाइस वेलकम बैक टू लालिमा नेचर टिप्स अर्स जहाँ आम पायल्स बोली इंग्लिश रे ये गोटे एमती रोग आम भारत वर्ष प्राय 60% लोक जीवन काल भितर केबिना केबे ए रोगटा हेछि। ए रोगटा बहुत पेनफुल किंतु ए विषय रे व्यक्ति माने कहारी आगे खोलिकी कही पारंतिनी एमती कि डॉक्टर को परामर्श नबाकु भी सेमाने कुंठाबोध करिथांती। ए रोग केते बेले ब्लीडिंग हुए केते बेले ब्लीडिंग हुए नी कारण एटा आपणक आनसर बाहर भी हो पारे भितरे भी हो पारे आपणक आनस पाखरे छोटो भातुड़ी टाइप रे धीरे धीरे एटा बड़ आकार धारण करे एवं अधिक दिन पर्यंत जदि आपणकर पाइल्स रो समस्या रहिबो सेटा आगो को जाके फिस्टुला भी हो पारे। पाइल्स और फिस्टुला विषय में डिफरेन्स कौन अच्छे आम आउ गोटे भिडे कथा कि आज भिडियो आपत पाइल्स कारण तार लक्षण और तार किसी होम रेमेडी विषय भी जानवे तेणु भिडियोटी को पूरा देखूँ। चैनल जब नुआ अच्छा सब्सक्राइब कर बेल आइकन को प्रेस करूँ। तार विभिन्न कारण रही आपण बॉडी रे बात पित्त कफ ए तीन टा दोष जदि ठीक भाव में रहा बालान्स रहा तेज आपण को कौन सी प्रकार रोग केबे हबनी किंतु जेतेबेले आपण बॉडी रे बात कि पित्त कफ पूरा इम्बालान्स हो जाउछि ताको कहाजिबो त्रिदोषज एटा ही आपणकर पायल्स को डाकि आनिब। तेणु ये जो पायल्स हबार अन्य भी बहुत कारण रही जमीक लॉन्ग टर्म रे कॉन्स्टिपेशन हबा सब बेले आपण जदि जंक फूड ऑयली फूड भली खाद्य खाइबे तबे आपनकु निश्चय सब बेले कॉन्स्टिपेशन जंक फूड खाइबा संगरे आपण सब बेले जदि नॉनवेज भी डेली डेली खाइथबे सेटा भी आपनकर कॉन्स्टिपेशन सब बेले करइबो। ता सहित जदि आपणकर खाद्य रे फाइबर मात्राटा बहुत कम रहिला किबा पूरा नील ही रहिला टोटली आपण फाइबर खाओ ही नहाती सेठी भी सब बेले आपनकु कॉन्स्टिपेशन हबो। तेणु ओवरऑल आपण येतिकी पूछंतु जे लॉन्ग टर्म रे जदि आपणकर कॉन्स्टिपेशन सब बेले रहूची निश्चय दिनाने दिने आपणकु पाइल्स रो समस्या रा दबो। आहुरी भी गोटे कारण हैला जे व्यक्ति मानकर एमितिया काम रहिची तांकु बहुत समय बा घंटा घंटा धरिकी ठिया हबाक पड़े बहुत काम एमिती अछि आ ओजनिया वस्तु भी उठेबाक पड़े से व्यक्ति मानको भी पाइल्स रो समस्याटा हेथे कारण तांक आनस उपरे तार प्रेशरटा पड़े। आगर भी मुझे गोटे भिडियो कही जितेबाड़े आपण आनस पाखापाखी टीस्यू रही सीरा प्रसीरा रही जितेबाड़े ताऊपर प्रेसर पड़े धीरे धीरे से फुलवाक लगे बढ़ेक लगे सेटा ही आगे जाकि आपणकर पायल्स समस्या दब। तेणु जदि आप सब ओजनिया वस्तु उठाऊँ आपणकर सेमती कम ही रही निश्चय दिन ना दिन यहाँ आपणकर पायल्स समस्याटा आनीदब। आहरी भी गोटे कारण रहा स्ट्रेस अनेक व्यक्ति अच्छा जो मैं सब बड़े स्ट्रेस रही था निज काम निज फैमिली नहीं होंगे भी अनेक प्रकार पाइल्स समस्या देखाई दे था कारण जितेबाड़े बॉडी रे स्ट्रेस रतबाड़े आपणकर ना खाइबार मन रहा निज डाइट प्रति ध्यान रही क्षेत्र में भी आपणकर कॉन्स्टिपेशन रही कॉन्स्टिपेशन रहा तेज पाइल्स तो निश्चय हे। आउ गोटे कारण है महिला मानक यहाँ मुझे महिला मानक प्रेगनेंसी परे अर्थात डेलीवरी टाइम रे भी डेलीवरी परे पाइल्स समस्याटा आसी जाए कारण डेलीवरी बेलूर आनस रे बहुत प्रेशर पड़ था से पाइल्स समस्याटा आसे। आउ गोटे कारण है जितेबले आपण अल्कोहल सेवन बहुत अधिक करते आपणकर पाइल्स समस्या हम कारण से आपण बॉडी में जो सब हार्मोन्स रही बात पित्त कफ सब त्रिदोषज होटा भी बालान्स रही आगे जाकि पाइल्स समस्या दब। पाइल्स मुख्यतः देखो दी प्रकार अच्छी दुई प्रकार भितर गोटे हूँ गोटे प्रकार पाइल्स आपणकर ब्लड आसब कि आउ गोटे प्रकार पाइल्स आपणकर ब्लड टोटाल आसबन कि पेन बहुत हम। फर्स्ट आम जाणीनबा जो प्रकार पाइल्स आपको ब्लड आसूँ से कौन देखो जितेबाड़े आपणक आनस पाखे आपणक आनस भितर हो कि बाहर हो भातुड़ी टाइप छोट आकार फुलला टाइप होते आप टॉयलेट को जाऊँगी आपणकर कॉन्स्टिपेशन तो रहाती से क्षेत्र में से जो भातुड़ी टाइप होता है सीटा टी क्रैक कर जाए ताद्वारा आपण को ब्लीडिंग हबार समस्या होता है एते परिमाण में ब्लीडिंग हुए जी आप देखिक डरी भी जी एत ब्लीडिंग हो आउ से क्षेत्र में टिके पेनटा कम हुए एतटा पेन हुए नहीं कारण से जो भातुड़ी टाइप जहाँ भी होता है सीटा फाटी जाए थे और ब्लीडिंग हाँपर आपन को आतेटा पेन हेनी। सेकेंड हूँ ब्लड आसेनी जो थे से भातुड़ी टाइप रही सेटा भी फुलिकी रु से बेले बेले ब्लड आसबनी ये जो ब्लड न आसबार जो रही टाइप टूटा सेटा जितेबले हुए जो व्यक्ति मानक हुए अनेक समय सब बड़े गैसटा र तांकर कॉन्स्टिपेशन तो सब बेले रो आनस पाखे जो भातुड़ी टाइप रही सेटा भी सब बेले फुलिक रहे आदि बहुत पेन अधिका एवं एमती अच्छे जी से सका टॉयलेट जाइए तेल दिन सारा पेन रोथ से बहुत कष्ट पाथे
ଏଇଟା ହେଉଛି ଦୁଇ ଟାଇପ୍ର ଆପଣ ଜାଣିଲେ ଯେ ଗୋଟେ ହେଉଛି ବ୍ଲିଡ଼ିଂ କରାଏ, ଗୋଟେ ହେଉଛି ବ୍ଲିଡ଼ିଂ କରାଏନି। ଯେଉଁଟା ବ୍ଲିଡ଼ିଂ କରାଏ ସେଇଟା ଟିକିଏ କଷ୍ଟ କମ୍ ଦିଏ, ଏବଂ ଯେଉଁଟା ବ୍ଲିଡ଼ିଂ କରାଏନି ସେଇଟା ବହୁତ ପେନ୍ଫୁଲ। ଏବେ ଆମେ ପାଇଲ୍ସର କିଛି ଲକ୍ଷଣ ବିଷୟରେ ଜାଣିନେବା। ଯେଉଁ ବ୍ୟକ୍ତିମାନଙ୍କୁ ଲଙ୍ଗ ଟର୍ମ ପାଇଁ ପାଇଲ୍ସ ଅଛି ସେମାନେ ତ ଜାଣିଛନ୍ତି ତାଙ୍କର ଲକ୍ଷଣ କ'ଣ, କିନ୍ତୁ ଯେଉଁ ବ୍ୟକ୍ତିମାନଙ୍କୁ ଏବେ ଏବେ ଷ୍ଟାର୍ଟ ହେଉଛି ସେମାନେ ଯଦି ଲକ୍ଷଣ ଜାଣିକି ତା'ର ଠିକ୍ ଭାବରେ ଉପଚାର କରିପାରିବେ ତାହେଲେ ଯାଇ ତାଙ୍କର ପାଇଲ୍ସଟା ବହୁତ ଜଲ୍ଦି ଭଲ ହୋଇପାରିବ ଏବଂ ବହୁତ ଗ୍ୟାପ୍ରେ ଆଉ ଥରେ ବାହାରିବ କିମ୍ବା ନ ବି ବାହାରିପାରେ। ତେଣୁ ଲକ୍ଷଣ ବିଷୟରେ ଜାଣିବା ନିହାତି ଦରକାର। ଲକ୍ଷଣ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି ତେବେ ଆପଣ ଜାଣି ରଖନ୍ତୁ ଯେ ଫାର୍ଷ୍ଟ ଲକ୍ଷଣ ହେଲା ଆପଣଙ୍କର ଆନସରେ ଟିକିଏ ଭାତୋଡ଼ି ଟାଇପ୍ର ଉଠିବା, ଏବଂ ସେ ସ୍ଥାନରେ ଆପଣଙ୍କର ଜଳାପୋଡ଼ା ଅନୁଭୂତ ହେବା। ଯେତେବେଳେ ବି ଆପଣ ଟଏଲେଟ୍ ଯାଉଛନ୍ତି ଆପଣଙ୍କୁ ଟିକିଏ କଷ୍ଟ ଅନୁଭବ ହେବା, ଜଳାପୋଡ଼ା ହେବା। ସେକେଣ୍ଡ ହେଉଛି ଯେତେବେଳେ ଆପଣଙ୍କର ଟଏଲେଟ୍ ଯାଉଛନ୍ତି ମଝିରେ ମଝିରେ ବ୍ଲିଡ଼ିଂ ହେବା, ସେଇଟା ଆପଣଙ୍କର ଫିସର୍ ଯୋଗୁଁ ବି ହେଇପାରେ, କିନ୍ତୁ ଅନେକ କ୍ଷେତ୍ରରେ ଯେଉଁ ଅଧିକା ବ୍ଲିଡ଼ିଂ ହେଉଛି ସେଇଟା ଆପଣଙ୍କର ପାଇଲ୍ସ ଯୋଗୁଁ ହୁଏ। ଆଉ ଗୋଟେ ଲକ୍ଷଣ ହେଲା କୁଣ୍ଡେଇ ହେବା। ଦେଖନ୍ତୁ ଯେତେବେଳେ ଷ୍ଟାର୍ଟ ହେବ ଜଣଙ୍କର ପାଇଲ୍ସ ସେ ସ୍ଥାନରେ ପ୍ରଥମେ କୁଣ୍ଡେଇ ହେବାରୁ ହିଁ ଷ୍ଟାର୍ଟ ହେବ, ପ୍ରଥମେ ଜଳାପୋଡ଼ା ହେବନି, କିନ୍ତୁ ଷ୍ଟାର୍ଟିଂରୁ ପ୍ରଥମେ ଆପଣଙ୍କର କୁଣ୍ଡେଇ ହେବ ଯେଉଁଥିରେ କି ଆପଣ ଜାଣିପାରିବେ ଯେ ଆପଣଙ୍କର ପାଇଲ୍ସର ସମସ୍ୟାଟା ଆଗକୁ ହେବାକୁ ଯାଉଛି। ଆହୁରି ବି ଗୋଟେ ମୁଖ୍ୟ ଲକ୍ଷଣ ହେଲା ବାରମ୍ବାର ଆପଣଙ୍କୁ ଟଏଲେଟ୍ ଲାଗିବ ଏବଂ ଟଏଲେଟ୍ ଆଦୌ କ୍ଲିୟର୍ ହେବନି। ଆପଣ ଯେତେଥର ବି ଦିଦିଙ୍କୁ ଯାଉଥିବେ ଆପଣଙ୍କୁ ଟଏଲେଟ୍ ଲାଗୁଥିବ, ଆପଣ ଯାଉଥିବେ କିନ୍ତୁ ଟଏଲେଟ୍ ଆଦୌ ବି କ୍ଲିୟର୍ ହେବନି, ଆପଣଙ୍କୁ ସବୁବେଳେ କିଛି କନ୍ଷ୍ଟିପେସନ୍ ରହିଲା ଭଳି ଲାଗିବ। ଏଇଟା ହେଉଛି ପାଇଲ୍ସର ମୁଖ୍ୟ ଲକ୍ଷଣ। ଯଦି ଆପଣଙ୍କର ଏ ସମସ୍ୟା ସବୁ ଅଛି, ଏ ଲକ୍ଷଣ ସବୁ ଅଛି, ତେବେ ଜାଣି ରଖନ୍ତୁ ଯେ ଆପଣଙ୍କୁ ନିଶ୍ଚୟ ଆଗକୁ ପାଇଲ୍ସ ହେବାର ଅଛି ବା କ୍ରନିକ୍ ହେବାର ଯାଉଛି। ଆପଣ ସେଇ ଅନୁସାରେ ହିଁ ଉପଚାର କରିପାରିବେ। ବିଭିନ୍ନ ପ୍ରକାର ହୋମ୍ ରେମେଡ଼ି ଅଛି, ମୁଁ ଏଇଥିରେ 2-3 ହୋମ୍ ରେମେଡ଼ି ଆପଣଙ୍କୁ କହିଦେବି, ଆପଣ ନିଶ୍ଚୟ ଆପ୍ଲାଏ କରନ୍ତୁ। ସବୁ ଆପ୍ଲାଏ କରିବା କିଛି ବି ଦରକାର ନାହିଁ, ଆପଣ ଯେକୌଣସି ଗୋଟେ ତା ଭିତରେ ଆପ୍ଲାଏ କରିପାରିବେ। ଫାର୍ଷ୍ଟ ହୋମ୍ ରେମେଡ଼ି ହେଲା କ୍ୟାଷ୍ଟର ଅଏଲ୍, ବା ଯାହାକୁ ଆମେ ଓଡ଼ିଆରେ ଜଡ଼ା ତେଲ ବୋଲି କହିଥାଉ। କିନ୍ତୁ ଜଡ଼ା ତେଲ ପୁରା ପିଓର ହେବା ଦରକାର। ବିଭିନ୍ନ ବ୍ରାଣ୍ଡର ଜଡ଼ା ତେଲ ମାର୍କେଟରେ ମିଳୁଛି, ଆପଣ ସେଥିରୁ ଆଣନ୍ତୁ। ସେଇ ଜଡ଼ା ତେଲକୁ ଆପଣ 1 ଗ୍ଲାସ୍ କ୍ଷୀରରେ, କ୍ଷୀର ଟିକିଏ ହାଲକା ଉଷୁମ ହେବା ଦରକାର, ସେଥିରେ ଆପଣ ପ୍ରାୟ 3 ml-5 ml ଭିତରେ ଜଡ଼ା ତେଲ ମିଶାଇକି ଆପଣ ପିଇପାରିବେ। ଏଇଟା ଆପଣଙ୍କର ବିଭିନ୍ନ ପ୍ରକାର ସମସ୍ୟାରୁ ଆପଣଙ୍କୁ ମୁକ୍ତି ଦେଇପାରିବ, ଯେମିତିକି କନ୍ଷ୍ଟିପେସନ୍, ଆଉ ଅର୍ଶରୁ ବି ଆପଣଙ୍କୁ ରିହାତି ଦେବ। କାରଣ ଜଡ଼ା ତେଲଟା ହେଉଛି ଗୋଟେ ଆଣ୍ଟି ଫଙ୍ଗାଲ ପ୍ରପର୍ଟି ରହିଛି ସେଥିରେ, ଏବଂ ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟି ରହିଛି ବି, ଏବଂ ଏଇଟା ବି ଆପଣଙ୍କର ପେଟକୁ ବହୁତ ମାତ୍ରାରେ ଥଣ୍ଡା କରିଦେବ। ତେଣୁ ଆପଣଙ୍କର ପେଟ ଗରମ ଯଦି ରହୁଛି ତାକୁ ବି ଥଣ୍ଡା କରିବ, ଆପଣଙ୍କର ଯଦି କନ୍ଷ୍ଟିପେସନ୍ ରହୁଛି, ଆପଣଙ୍କର ଟଏଲେଟ୍ ଯିବାରେ କ୍ଲିୟର ହେଉନି, ସେଟାରୁ ବି ଆପଣଙ୍କୁ ମୁକ୍ତି ଦେବା। ଆଉ ଯଦି କନ୍ଷ୍ଟିପେସନ୍ କମିଯାଉଛି ତ ପାଇଲ୍ସ ତ ସେମିତି ବି କମିଯିବ। ତେଣୁ ସବୁବେଳେ ଆପଣ ଏଇ ଯେଉଁ ରେମେଡ଼ିଟା ଆପ୍ଲାଏ କରନ୍ତୁ। ତାପରେ ବି ଆପଣଙ୍କର ଯେଉଁ ଆନସ ସ୍ଥାନରେ ଯଦି ଆପଣଙ୍କର ଫୁଲି ହିଁ ରହୁଛି ଏବଂ ଭାତୁଡ଼ି ଟାଇପ୍ର ହେଇଛି, ଆପଣ ଜାଣିପାରୁଛନ୍ତି ସେଠି ଆପଣଙ୍କୁ ପେନ୍ ହେଉଛି, ସେଠି ବି ଆପଣ ଜଡ଼ା ତେଲକୁ ଦିନକୁ 2-3 ଲଗାଇ ପାରିବେ, ନିଶ୍ଚୟ ଆପଣଙ୍କୁ ରିଲିଫ୍ ମିଳିବ। କାରଣ ଏଇଟା ବହୁତ ଥଣ୍ଡା ପ୍ରପର୍ଟି ଦିଏ ଏବଂ ଥଣ୍ଡା କରିଦିଏ ବଡ଼ିକୁ ଯେଉଁ ସ୍ଥାନରେ ଆପଣ ଲଗାଇବେ। ତେଣୁ ଆପଣ ଜଡ଼ା ତେଲରେ ଯେଉଁ ଏଇ ଯେଉଁ ହୋମ୍ ରେମେଡ଼ିଟା ନିଶ୍ଚୟ ଟ୍ରାଏ କରିକି ଦେଖନ୍ତୁ, ଦେଖିବେ ନିଶ୍ଚୟ ଆପଣ ବେନିଫିଟ୍ ପାଇବେ। ସେକେଣ୍ଡ ହୋମ୍ ରେମେଡ଼ି ହେଲା କିସମିସ୍। ଆପଣଙ୍କର ଯଦି ସବୁବେଳେ ଏ ପ୍ରକାର ସମସ୍ୟା ରହୁଛି, ଆପଣ କିସମିସ୍ରୁ 7-8 ରାତିରେ ପାଣିରେ ଭେଦେଇ ଦିଅନ୍ତୁ, ତାକୁ ସକାଳେ ଆପଣ ଗ୍ରାଇଣ୍ଡିଂ କରିକି ଭଲ ଭାବରେ ତାକୁ ପିଇ ଦିଅନ୍ତୁ, ଦେଖିବେ ନିଶ୍ଚୟ ଆପଣଙ୍କୁ ଏଇ ଯେଉଁ ପାଇଲ୍ସର ପେନ୍ରୁ ରିଲିଫ୍ ମିଳିଯିବ। ଥାର୍ଡ ହୋମ୍ ରେମେଡ଼ି ହେଲା ନଡ଼ିଆ ତେଲ ଆଉ ହଳଦୀର ପ୍ୟାକ୍। ଅଳ୍ପ କ୍ୱାଣ୍ଟିଟିର ନଡ଼ିଆ ତେଲ ନେଇଯିବେ, ସେଥିରେ ଗୋଟେ ପିଞ୍ଚ ପାଖାପାଖି ହଳଦୀ ମିଶାଇଦେବେ, କିନ୍ତୁ ହଳଦୀ ବି ପିଓର ହେବା ଦରକାର, ନଡ଼ିଆ ତେଲ ବି ପିଓର ହେବା ଦରକାର। ସେ ପ୍ୟାକ୍କୁ ଆପଣ ନିଜ ଆନସରେ ଲଗାନ୍ତୁ, ଦେଖିବେ ନିଶ୍ଚୟ ଆପଣ ରିଲିଫ୍ ପାଇବେ। କାରଣ ନଡ଼ିଆ ତେଲ ବି ଗୋଟେ ଆଣ୍ଟି ଫଙ୍ଗାଲ ପ୍ରପର୍ଟି ରହିଛି ସେଥିରେ, ଏବଂ ହଳଦୀ ତ ଆଣ୍ଟି ବ୍ୟାକ୍ଟେରିଆ ସମସ୍ତେ ଜାଣିଛନ୍ତି। ଏ ଦୁଇଟା ଜିନିଷ ବି ଆପଣଙ୍କର ଯେଉଁ ଫଙ୍ଗାଲ ଇନଫେକ୍ସନ୍ ଯଦି ସେଠି ଥିବ ତାକୁ ବି କମାଇବ, ପ୍ଲସ୍ ସେ ସ୍ଥାନକୁ ଥଣ୍ଡା କରିବ, କୁଲ୍ କରିବ, ଏବଂ ଆପଣଙ୍କୁ ଯଦି ଜଳାପୋଡ଼ା ହେଉଥିବ, ପେନ୍ ବି ହେଉଥିବ, ସେଥିରୁ ବି ଆପଣଙ୍କୁ ରିଲିଫ୍ ଦେବ। ନେକ୍ସଟ ହୋମ୍ ରେମେଡ଼ି ହେଲା, ଏଇଟା ଆପଣ କେତେବେଳେ ଆପ୍ଲାଏ କରିବେ, ଯଦି ଆପଣଙ୍କର ବହୁତ ବିନ୍ଧା ଛିଟିକା ହେଉଛି, ବହୁତ ପେନ୍ଫୁଲ୍ ଅଛି ଆନସ ପାଖରେ, ଏବଂ ଆପଣ ଜାଣିଛନ୍ତି ଯେ ପେନ୍ ନ ରିଲିଫ୍ ହେଲେ ବହୁତ କଷ୍ଟ ଦେବ ଆପଣଙ୍କୁ, ଆପଣ ସେଇ କ୍ଷେତ୍ରରେ ହିଁ ଆପଣ ଆକୁ ଆପ୍ଲାଏ କରନ୍ତୁ। ଗୋଟେ କପଡ଼ାରେ 7-8 କ୍ୟୁବ୍ର ବରଫ ଆପଣ ନେଇଯିବେ, ତାକୁ ଭଲ ଭାବରେ ବାନ୍ଧିଦେବେ, ତାକୁ ଆପଣ ନିଜ ଆନସ ପାଖରେ ଆପ୍ଲାଏ କରନ୍ତୁ, ସେକ ଦିଅନ୍ତୁ, ଥଣ୍ଡା ସେକ, ଯେମିତି କୋଲ୍ଡ ପ୍ରେସର ଦିଅନ୍ତି ନା, ସେମିତି ହିଁ କୋଲ୍ଡ ପ୍ରେସର ଦିଅନ୍ତୁ, ଦେଖିବେ ନିଶ୍ଚୟ ଆପଣ ଯେଉଁ ଇନ୍ଷ୍ଟାଣ୍ଟ ରିଲିଫ୍ ପାଇଯିବେ। ଯଦି ଆପଣଙ୍କର ବିନ୍ଧା ଛିଟିକା ପେନ୍ଫୁଲ୍ ଦିନସାରା ଏମିତି ଲାଗି ରହୁଛି, ତେବେ ନିଶ୍ଚୟ ଆପଣ ରିଲିଫ୍ ପାଇଯିବେ। ସବୁ ହୋମ୍ ରେମେଡ଼ି କରିବା ସାଙ୍ଗରେ ବି ଆପଣ ନିଜ ଡାଏଟ୍ର ପ୍ରପର୍ ପୁରା ଧ୍ୟାନ ରଖନ୍ତୁ, ଯେମିତିକି ଆପଣ ଫାଇବରଯୁକ୍ତ ଖାଦ୍ୟ ଅଧିକା ଖାଇବେ, ଯାହାଦ୍ୱାରା କି ଆପଣଙ୍କର କନ୍ଷ୍ଟିପେସନ୍ର ସମସ୍ୟା ରହିବନି। ଆପଣ ନିଜ ଫ୍ରୁଟ୍ସ ଡାଏଟ୍ ଭିତରେ କଦଳୀକୁ ନିଶ୍ଚୟ ଆଡ଼୍ କରିବେ, ଯାହାଦ୍ୱାରା କି କନ୍ଷ୍ଟିପେସନ୍ ଗ୍ୟାସ୍ରୁ ଆପଣଙ୍କୁ ମୁକ୍ତି ମିଳିଯିବ।
ଓଭରଅଲ୍ ଯଦି ଆପଣଙ୍କର କନଷ୍ଟିପେସନ୍ କମିଯାଉଛି ତେବେ ନିଶ୍ଚୟ ଆପଣଙ୍କର ପାଇଲ୍ସ ବି କମିଯିବ। ଆହୁରି ବି ଗୋଟେ ଜିନିଷ ରହିଲା, ଯେମିତିକି ମୁଁ ପାଇଲ୍ସର ସେକେଣ୍ଡ ଟାଇପ୍ ବିଷୟରେ କହିଲି ଯେ ସେ ଟାଇପ୍ ଯଦି ଆପଣଙ୍କର ରହୁଛି ତେବେ ତେବେ ବି ଆପଣଙ୍କର କନଷ୍ଟିପେସନ୍ ଆଉ ଗ୍ୟାସ୍ ରହିବ। ତେଣୁ ନିଜ ଡାଏଟ୍ ଉପରେ ଧ୍ୟାନ ରଖନ୍ତୁ, ନିଜ ଫୁଡ଼୍ ଉପରେ ଧ୍ୟାନ ରଖନ୍ତୁ, ଆପଣ କ'ଣ ଖାଇବେ କ'ଣ ନ ଖାଇବେ। ଯଦି ଆପଣ ଜାଣିପାରୁନାହାନ୍ତି ତେବେ ନିଶ୍ଚୟ ମୋତେ କମେଣ୍ଟ ସେକ୍ସନ୍ରେ ଜଣାନ୍ତୁ, ସେ ବିଷୟରେ ବି ମୁଁ ଗୋଟେ ଅଲଗା ଭିଡ଼ିଓ କରିଦେବି। ଯେ ଯଦି ଆପଣଙ୍କର ପାଇଲ୍ସର ସମସ୍ୟା ରହୁଛି ଆପଣ ଟୋଟାଲ୍ ଦିନମାନରେ କ'ଣ ସବୁ ଖାଇପାରିବେ ଏବଂ କ'ଣ ସବୁ ଅଭଏଡ଼ କରିବେ। ତେବେ ଗୋଟେ କଥା ଜାଣି ରଖନ୍ତୁ, ଏ ପାଇଲ୍ସ ଆନୁବଂଶିକ ବି ହେଇପାରେ। ଅର୍ଥାତ୍ ଯଦି ଆପଣଙ୍କ ଫ୍ୟାମିଲିରେ ଆଗରୁ କାହାର ଅଛି, ଆପଣଙ୍କର ପ୍ୟାରେଣ୍ଟସ୍ ଭିତରେ ହୁଅନ୍ତୁ, ଆପଣଙ୍କର ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଭିତରେ ହୁଅନ୍ତୁ, ଯିଏ କେବେ ହୁଅନ୍ତୁ ତାଙ୍କର ଆଗରୁ ଅଛି, ତେବେ ଏଇଟା ଅନେକ କ୍ଷେତ୍ରରେ ଆନୁବଂଶିକ ବି ଦେଖାଯାଏ। ତାଙ୍କୁ ହେଇଛି ଯଦି ଆପଣଙ୍କୁ ବି ହେବ। ସେଥିପାଇଁ ନିଜ ଫୁଡ଼୍ ଉପରେ, ନିଜ ଲାଇଫ୍ଷ୍ଟାଇଲ୍ ଉପରେ ଯଦି ଆପଣ ଟିକିଏ ଧ୍ୟାନ ରଖୁଛନ୍ତି ତେବେ ହୁଏତ ଆପଣଙ୍କୁ ପାଇଲ୍ସ ନ ହେଇପାରେ ଏବଂ ଆନୁବଂଶିକ ଯେଉଁ ପାଇଲ୍ସଟା ହେଉଛି ସେଥିରୁ ଆପଣ ରିହାତି ପାଇଯିବେ। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ ଲାଇକ୍ ସେୟାର କରିବା ଆଦୌ ଭୁଲନ୍ତୁନି। ଯଦି କୌଣସି ଡାଉଟ୍ ଅଛି ମୋତେ କମେଣ୍ଟ ସେକ୍ସନ୍ରେ ନିଶ୍ଚୟ ଜଣାନ୍ତୁ। ଯଦି କୌଣସି ଟପିକ୍ ଉପରେ ଆପଣ ଭିଡ଼ିଓ ଚାହୁଁଛନ୍ତି ସେ କଥା ବି ମୋତେ ଆପଣ ଜଣାଇପାରିବେ। ଆଜି ପାଇଁ ଏତିକି।